ରାତିର ଗନ୍ତାଘର ପାଲଟିଲାଣି କଟକ ମହାନଗର ନିଗମ। ହଜାରେ କି ଲକ୍ଷେ ନୁହେଁ, କୋଟି କୋଟି ଟଙ୍କାର ହେଉଛି ଦୁର୍ନୀତି। ବିନା ଟେଣ୍ଡର ଓ ବିନା ଫଳକରେ କାର୍ଯ୍ୟ କରାଯାଇ ଲୁଟ୍ ହେଉଛି କୋଟି କୋଟି ଟଙ୍କା। କଳା ତାଲିକାଭୁକ୍ତ ସଂସ୍ଥାକୁ ଟେଣ୍ଡର ଦିଆଯାଇ ସହରବାସୀଙ୍କ ରାଜସ୍ୱ ଟଙ୍କାର ହେଉଛି ହରିଲୁଟ। ଯାହାର ଭିଜିଲାନ୍ସ ତଦନ୍ତ କରିବା ପାଇଁ ଦାବି କରି ଭିଜିଲାନ୍ସ ନିର୍ଦ୍ଦେଶକଙ୍କୁ ଏକ ଦାବିପତ୍ର ଦେଇଛନ୍ତି କଂଗ୍ରେସର ଏକ ପ୍ରତିନିଧି ଦଳ। କଟକ ବାରବାଟୀ ବିଧାୟକ ମହମ୍ମଦ ମୋକିଙ୍କ ନେତୃତ୍ୱରେ କଂଗ୍ରେସ ସିଏମ୍ସି ଦୁର୍ନୀତିର ଏକ ଲମ୍ବା ଲିଷ୍ଟ ତିଆରି କରିଛି। ନମ୍ବର ଏକ, ବିନା ଟେଣ୍ଡରରେ କିପରି ଦିଆଯାଉଛି କାମ। ନମ୍ବର ଦୁଇ, ବର୍ଜ୍ୟବସ୍ତୁ ପରିଚାଳନା ପାଇଁ ରାମକି ଟନ୍ ପିଛା 2606 ଟଙ୍କା ନେଉଥିବା ବେଳେ କାହିଁକି ବିବିଜିକୁ 4635 ଟଙ୍କାରେ ଏହାକୁ ଦିଆଗଲା। ନମ୍ବର ତିନି, ଏତେ ବଡ଼ ଦୁର୍ନୀତି ହେବା ସତ୍ତ୍ୱେ ନଗର ଉନ୍ନୟନ ବିଭାଗ କାହିଁକି ରହିଲା ଚୁପ୍। ନମ୍ବର ଚାରି, ଲକଡାଉନ ସମୟରେ ଅଳିଆ ଉଠାଇବା ନାଁରେ କେମିତି ହେଲା କୋଟି କୋଟି ଟଙ୍କାର ବିଲ୍। ନମ୍ବର ପାଞ୍ଚ, ବର୍ଷ ବର୍ଷ ଧରି ରହିଥିବା ଯନ୍ତ୍ରୀ ଅଧିକାରୀଙ୍କୁ କାହିଁକି କରାଯାଉ ନାହିଁ ବଦଳି। ବର୍ତ୍ତମାନ ଦୁର୍ନୀତିର ଗନ୍ତାଘର ପାଲଟିଥିବା ସିଏମ୍ସିରେ ଭିଜିଲାନ୍ସ ତଦନ୍ତ କରାଗଲେ ହିଁ ସତ୍ୟତା ବାହାରକୁ ଆସିବ। ଖାସ କରି ବିବିଜି ଭଳି ସଂସ୍ଥାର ସଠିକ୍ ତଦନ୍ତ କରି ତାକୁ କଳା ତାଲିକାଭୁକ୍ତ କରିବା ପାଇଁ କଂଗ୍ରେସ ଭିଜିଲାନ୍ସ ନିକଟରେ ଦାବି କରିଛି। ଅନ୍ୟପଟେ ସିଏମ୍ସି କାଉନସିଲ୍ ବୈଠକରେ ଏହି ପ୍ରସଙ୍ଗ ଉଠାଯିବ ବୋଲି କଂଗ୍ରେସ ଓ ବିଜେପି କର୍ପୋରେଟର କହିଛନ୍ତି। ଯାହା ଆର୍ଟିଆଇରୁ ଆମେ ଖବର ପାଇଛୁ, ଯେତେବେଳେ ପୁରା ସାରା ଦେଶ ଲକଡାଉନ ସଟ୍ଡାଉନ୍ ଥିଲା, ସେ ସମୟରେ ମଧ୍ୟ କୋଟି କୋଟି ଟଙ୍କା ବିଲ୍ ବିବିଜି ସଂସ୍ଥା ମ୍ୟୁନିସିପାଲିଟି ପାଖରୁ ନେଇଛି। ଏ ସମସ୍ତ ଯଦି କାଲକୁଲେଟ୍ କରାଯାଏ 100 କୋଟିରୁ ଉର୍ଦ୍ଧ୍ୱ ଟଙ୍କାର ଘୋଟାଳା ହୋଇଛି, ଏବଂ ୟାକୁ ବାରମ୍ବାର କଂଗ୍ରେସ ସ୍ୱର ଉତ୍ତୋଳନ କଲେ ମଧ୍ୟ ଅଣଦେଖା କରାଯାଇଛି। କଟକ ସହର ଭିତରେ ଭିଜିଲାନ୍ସ ଅଫିସ୍ ସ୍ଥାୟୀ ମଧ୍ୟ କିପରି ଭାବରେ ୟାକୁ ତାଙ୍କ ନଜରକୁ ଆସିନାହିଁ, ତାହା ଆମେ ଆଜି ତାଙ୍କ ସହିତ ଆଲୋଚନା କରିବାକୁ ଆସିଥିଲୁ, ଏବଂ ସମସ୍ତ ଦସ୍ତାବିଜ ତାଙ୍କୁ ଦିଆହେଇଛି, ଏବଂ କୁହାଯାଇଛି ଯେ ତୁରନ୍ତ ୟା ଉପରେ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାନଯିବ। ଏବଂ ସେ ସଂସ୍ଥା ସହିତ ସମ୍ପୃକ୍ତ ଥିବା ଅନ୍ୟ ସଂସ୍ଥାମାନେ ଯେଉଁମାନେ ବର୍ତ୍ତମାନ ଟେଣ୍ଡରରେ ପାର୍ଟିସିପେଟ୍ କରିଛନ୍ତି, ତାଙ୍କୁ ସେଥିରୁ ବ୍ଲାକ୍ଲିଷ୍ଟ କରାଯିବ, ବନ୍ଦ କରାଯିବ, ନହେଲେ କଂଗ୍ରେସ ଦଳ ତରଫରୁ ଏହାକୁ ଗୁରୁତର ସହ ନିଆହେଇଛି, ଏବଂ ୟାକୁ ନେଇକି ଆମେ ଆନ୍ଦୋଳନ ତୀବ୍ରତର କରିବୁ। ମୂଳ ମଞ୍ଜି ଆଜ୍ଞା ଦେଖନ୍ତୁ, ମୂଳ ମଞ୍ଜି ନିଶ୍ଚିତ ସିଏମ୍ସିର ଯେଉଁ ଭଳିଆ ଭାବରେ ଯେଉଁ ଅଫିସର ବହୁତ ଅଛନ୍ତି, ଯେଉଁମାନେ କି 20 ବର୍ଷ ଧରି 25 ବର୍ଷ ଧରି ଅଛନ୍ତି, ତେଣୁ ଏଠି ସେମାନେ ଜେଇରୁ ସେମାନେ ଏକ୍ଜିକ୍ୟୁଟ ଇଞ୍ଜିନିୟର ପର୍ଯ୍ୟନ୍ତ ରହିଲେଣି, କିନ୍ତୁ ତାଙ୍କର ବଦଳି ହେଉନି। ବାରମ୍ବାର କାଉନସିଲ୍ରେ ମଧ୍ୟ ଉପସ୍ଥାପନ କଲେ ଏଥିପ୍ରତି କୌଣସି ଧ୍ୟାନ ଦେଉନାହାନ୍ତି, ମେୟର କି କମିଶନର କୌଣସି ତାଙ୍କ ଦୃଷ୍ଟିଗୋଚରକୁ ଆସୁଛି, କିନ୍ତୁ ସେମାନେ ଜାଣିଶୁଣି ନ ଜାଣିଲା ଭଳିଆ ହେଉଛନ୍ତି। ତେଣୁ ଏଇଟା ବଡ଼ ଦୁଃଖଦ ଘଟଣା, ତେଣୁ ଆଗାମୀ ଦିନ ଯଦି ଏଭଳି ପରିସ୍ଥିତି ଉପୁଜେ, ତେଣୁ ଏହାକୁ କଂଗ୍ରେସ ଉଚିତ ଜବାବ ଦେବ ବୋଲି ଆମକୁ ଆଶା ପ୍ରକାଶ କରୁଛୁ। ମହାନଗର ନିଗମ ତରଫରୁ ଯେଉଁ ସବୁ ଲୋକ ଲାଗିଛନ୍ତି, ତାଙ୍କ ପାଇଁ ଯେଉଁ ସବୁ ଲୋକ ପ୍ରାଇଭେଟ ସଂସ୍ଥା ନେଇଛନ୍ତି, ସିଏ ବିନା ଟେଣ୍ଡରରେ 2012 ବୋଧେ ଏବେ ଯାକେ ଚାଲିଛି, ଯେଉଁଟାକି 2016 ତାର ସମାପ୍ତି ଥିଲା। 2016 ପରେ ପୁଣି ଆଉ ଥରେ ଟେଣ୍ଡର ହେବାର ଥିଲା, କିନ୍ତୁ 2016 2022 କ'ଣ ପାଇଁ ଟେଣ୍ଡର ହେଇନି, ଏବଂ ଟେଣ୍ଡର ଆଳରେ ବାର ବାର ତିନି ଥର ହେଲାଣି, ମୁଁ ଯେତିକି ଶୁଣିଥିଲି ତିନି ଥର ଗୋଟେ ଟେଣ୍ଡର ଡକାଯାଇଛି, ଏବଂ ସେ ଟେଣ୍ଡର ଆଜି ପର୍ଯ୍ୟନ୍ତ ମଧ୍ୟ ଖୋଲା ହେଇନି। ଏହା ପ୍ରତି ଆମେ ଆଗାମୀ କାଉନସିଲ୍ରେ ସେ ଯେକୌଣସି ଏଜେଣ୍ଡା ଥିଲେ ମଧ୍ୟ ଏହା ବିଷୟରେ ଆଜ୍ଞା ପୁଙ୍ଖାନୁପୁଙ୍ଖ ଭାବେ ଆଲୋଚନା ହେବ, ତାପରେ ଆଜ୍ଞା ଆମେ ଏଜେଣ୍ଡାକୁ ଯିବୁ। ଅନ୍ୟପଟେ କଂଗ୍ରେସର ଅଭିଯୋଗ ଉପରେ ପାଲଟା ଜବାବ ଦେଇଛନ୍ତି ସିଏମ୍ସି ମେୟର ସୁବାଶ ସିଂ। ସିଏମ୍ସିରେ ହୋଇଥିବା ସମସ୍ତ ଆର୍ଥିକ କାରବାର ସ୍ୱତନ୍ତ୍ର ଅଡିଟ୍ କରିବା ପାଇଁ ବର୍ତ୍ତମାନ ନିର୍ଦ୍ଦେଶ ଦିଆଯାଇଛି, ହେଲେ କଂଗ୍ରେସ ଏଥିରେ ରାଜନୀତି ନ କରୁ ବୋଲି ମେୟର ସୁବାଶ ସିଂ କହିଛନ୍ତି। କଂଗ୍ରେସ ତ ଯେଠି ଥିଲା ସେ ତ ସବୁ କଥା କରୁଥିଲା, ସେ କ'ଣ ବୁଝିନଥିଲା ଆଜି କିନ୍ତୁ ବ୍ୟକ୍ତି ବାଳୁଛି, ଆଜି ଆମେ କରୁଛୁ ବୋଲି ତାର ବାହା ବାହାନା ପାଇଁ ମ୍ୟୁନିସିପାଲିଟି କରି ପ୍ରଶ୍ନ କଥା ଉଠାଉଛି। ଆମେ ଅଡିଟ୍ କରାଉଛୁ, ରିପୋର୍ଟ ଭାବୁଛି, ଶାସନ ପ୍ରଶାସନ ତ୍ରୁଟି ବିଚୁଛି ଆମେ ଧରୁଛୁ, କାର୍ଯ୍ୟାନୁଷ୍ଠାନ ଆମେ ପଦକ୍ଷେପ ନେଉଛୁ, ସେ କ'ଣ କ୍ରେଡିଟ୍ ନେବାକୁ ଚେଷ୍ଟା କରୁଛୁ? ସେ ନିଜେ ପରା ଭାଗିଦେଲେ ସବୁ, ସେ କ'ଣ ଏଥିରେ ପ୍ରଶ୍ନ ଉଠାଉଛନ୍ତି? ଆମେ ନିବେଦନ କରିବୁ, ରାଜନୀତିକରଣ ନ କରନ୍ତୁ, ପ୍ରଶାସନିକ ବ୍ୟବସ୍ଥାକୁ ଦୃଢ଼ କରିବା ପାଇଁ ପଦକ୍ଷେପ ନେଇଛୁ। ଅଡିଟ୍ କିଏ କରିଛି? ଆମେ ଆସୁଛୁ ଅଡିଟ୍ କରିବା ପାଇଁ, ଆମେ ଅଡିଟ୍ କରିକି ରିପୋର୍ଟ କରୁଛୁ କେଉଁଠି କେଉଁଠି ତ୍ରୁଟି ବିଚୁତ ହେଇଛି, ତାପରେ ଇନକ୍ୱାରୀ ହେବ, ତାପରେ ପ୍ରୋସେସିଂ ହେବ, ତାକୁ ବିଚାରକୁ ନେବା ଦରକାର। ଦୁର୍ନୀତିଖୋର ଅଧିକାରୀଙ୍କ ବିରୋଧରେ କାର୍ଯ୍ୟାନୁଷ୍ଠାନ ହେବ ତ, ତାକୁ ନେଇ ଉଠିଲାଣି ପ୍ରଶ୍ନ। କଟକରୁ ଭିଡିଓ ଜର୍ଣ୍ଣାଲିଷ୍ଟ ଗୌତମ ଓ ସୁବ୍ରତଙ୍କ ସହ ବିଶ୍ୱଜିତ ଦାସ ଓ ଇମ୍ରାନ ଖାନଙ୍କ ରିପୋର୍ଟ, ଅର୍ଗସ ନ୍ୟୁଜ।